ହାଏ ମୁଁ ଦିନେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦିନେଶ କ୍ରିଏସନ୍ରେ ଆଉ ଗୋଟେ ନୂଆ ବ୍ଲଗ୍ରେ ଭିଡ଼ିଓଟାକୁ ଲାଷ୍ଟ କରି ଦେଖନ୍ ଆଉ ଏନ୍ଜୟ କରନ୍, ବହୁତ ମଜା ଲାଗ୍ବା। ଆଜି ବିଜୟ ଦଶମୀ ଲାଗି ରାବଣ ପୋଡ଼ି ଦେଖି ଯିବା ଲାଗି ବାହାରମା ଏବେ ଅଲମୋଷ୍ଟ ବାଜିଗଲା ନା ବାଜିଗଲା ନା 8:30 ରାବଣ ପୋଡ଼ି ଅଛି। ଆମେ ଏବେ ଯିମୁ ଦଶହରା ଦେଖି ରାବଣ ପୋଡ଼ି ଦେଖି ଯିମା, ଦେଖମା ଆଜି ଗୋଟେ ଭିଡ଼ିଓ ବନାମା କେନ୍ତା ଲାଗ୍ବା। ଟିକେ ଆଜି ଟିକେ ପାଉଡ଼ର ମାରିଦେଇଛେ ଆମେ। ଲୋକମାନେ ଚାଲି ଚାଲି ଯାଉଛନ୍, ଆମର ପିପଲ ଗୁଡ଼ା ଖଲିଆ ବଟା ହେଇକରି ବେଲେ ଆଜି ପୁରା ଜବରଦସ୍ତ ଭିଡ଼ ରହିବା ଜବରନା। କାଇଁ ଯାଉଛ କାଇଁ ଯାଉଛ କାଇଁ ଯାଉଛ ହଉ ହଉ ଆସ ଆସ ପୁରା ହାଉସ ଫୁଲ ହେଇଯିବା ଏନ୍ତା ଲାଗୁଛି। ହାଉସ ତ ନାଇଁ ସେ ଫିଲ୍ଡ ଫୁଲ ହେଇଯିବା। ଦେଖମା ଦେଖିଗଲା ଆମେ ପହଞ୍ଚିଗଲା ବ୍ଲକ ପଡ଼ା। ଏ ବର୍ଷ ଟିକେ ସଜେଇଛନ୍ ଯେ, ଗଲା ବର୍ଷ ଆଉ ଟିକେ ବେଟର ସଜେଇ ଥିଲେ, ଏ ବର୍ଷ ଟିକେ ଚଲବା। ମୋର ସାଙ୍ଗ ଚଲଉଛନ୍ ଭାଇ, ଆର ମୁଇଁ ପଛାଡ଼େ ବସିକରି ସୁଟିଂ କରୁଛେ। ଆଗେ ଯିମା ଜବାଟନା ଯିମା, ସୁଟିଂ କରୁଛ ନେଇ ଗଲ ଭଲ ପରେ ଆସ ଜବର ଭିଡ଼ ଖତରନାକ ଲୋକେ ଆମର ଜବାନ ଏନ୍ତା ଲୋକ ହେସନ୍, ତମର ବ୍ଲକ ନେ କେନ୍ତା ଲୋକ ହେସନ୍ ଯେ ଟିକେ କହିବ କମେଣ୍ଟରେ। ରାବଣ ମରବା ନା, ଓ ରାବଣ ବୋବା ମରବ ନା ନୁ ଆଜି ଜବାଟନା ଯିମା। ଜବାଟନା ନା ବୋଧେ ରାବଣ ପୋଡ଼ା ଚାଲୁଥିବା ନା। ଯୋଗୀ ତୁମର ଆମେ
Thank you.
Sorry,
লোকমানে ভিড়ি ধীরে ধীরে সব হাসরু চল না চল বাকি 10-20 হাজার লোক হবে হনুমান ঠিক আছে, আমার শেষ।